ଦେଢ଼ ଆମେ ତ କାମକୁ ଯାଇଥିଲୁ, ଆମେ ଜାଣିନୁ, ଆମେ ଆସିଲେ ଆସକୁ ଆମର ଘର ପୋଡ଼ା ହେଇଯାଇଛି, ଆଉ କ'ଣ କରିବୁ କୁହନ୍ତୁ। ଆପଣ ନିଜେ ଚିନ୍ତା କରନ୍ତୁ, କେତେବେଳେ ଲାଗିଲେ କ'ଣ କଲା ସେ ଜାଣିନି। ଚମ୍ପା ଆଖିରେ ଲୁହ, ଅନ୍ଧାର ଭବିଷ୍ୟତକୁ ନେଇ ବଢ଼ୁଛି ଚିନ୍ତା। ଛଅ ଦିନ ପରେ ବି ଖୋଲା ଆକାଶ ତଳେ ବିତୁଛି ଦିନ, ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି। ନିଆଁର ଆରେ ଉଜୁଡ଼ି ଯାଇଛି ଧନ ସମ୍ପତ୍ତି, ଅଗ୍ନିର ଜ୍ୱାଳାରେ ପୋଡ଼ି ହୋଇଯାଇଛି ଅନେକ ଅଭୁଲା ସ୍ମୃତି। ସେହି ପୋଡ଼ା ପାଉଁଶ ଦେଖି ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ଅସହାୟ ବୃଦ୍ଧା। ଆମେ କହୁଛୁ ରାଜଧାନୀ ଉପକଣ୍ଠ ଚନ୍ଦକା ଜଙ୍ଗଲ ନିକଟରେ ବସବାସ କରୁଥିବା ଅସହାୟ ବୃଦ୍ଧା ଚମ୍ପାଙ୍କ କଥା। ଛବିଶରେ ଚନ୍ଦକା ଜଙ୍ଗଲରେ ଲାଗିଥିବା ନିଆଁରେ ନଷ୍ଟ ହୋଇଛି ଅନେକ ଜଙ୍ଗଲ ସମ୍ପତ୍ତି ଓ ଜୀବନ ହରାଇଛନ୍ତି ଅନେକ ବନ୍ୟପ୍ରାଣୀ। ଏହାରି ଭିତରେ ନିଜର ସର୍ବସ୍ୱ ହରାଇଛନ୍ତି ଅସହାୟ ଚମ୍ପା। ସେଦିନ ଚମ୍ପା ପ୍ରତିଦିନ ପରି ନିଜ କାମକୁ ବାହାରିଯାଇଥିଲେ, ତେବେ କାମରୁ ଫେରିଲା ବେଳକୁ ଚମ୍ପାଙ୍କ ଚାଳଘର ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ପାଇଥିଲେ। ସେବେଠାରୁ ନିଜର ସର୍ବସ୍ୱ ହରାଇ ଚମ୍ପା ଖୋଲା ଆକାଶ ତଳେ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। କ'ଣ ଏଇନା କେମିତି ଚଳିବି, କ'ଣ କରିବି, କ'ଣ କ'ଣ କରିବି, କେତେବେଳେ ଆମେ ତ କାମକୁ ଯାଇଥିଲୁ, ଆମେ ଜାଣିନୁ, ଆମେ ଆସିଲେ ଆସକୁ ଆମର ଘର ପୋଡ଼ା ହେଇଯାଇଛି, ଆଉ କ'ଣ କରିବୁ କୁହନ୍ତୁ। ଆପଣ ନିଜେ ଚିନ୍ତା କରନ୍ତୁ, କେତେବେଳେ ଲାଗିଲେ କ'ଣ କଲା ସେ ଜାଣିନି। ସେଇଟା କୁନାସିଧୁର ମାନେ ଉଡ଼େଇକି ଯାଇକି ଲାଗିଲା, ଆଉ କାଲି ଉପର ଜଳିଗଲା, ଆଉ ଲୋକ ନାହିଁ କାମକୁ ଯାଇଥିଲେ ସବୁ ଲୋକ ଗୁରା, ଆଉ ତାଙ୍କର ଲୁଗାପଟା ଯେଉଁ ଟଙ୍ଗେଇକି ରଖିଥିଲେ ସେଗୁଡ଼ା ଲୁଗାପଟା ମାନେ ନିଆଁ ଲାଗିକି ପୋଡ଼ି ହେଇଗଲା। ତେବେ ଏହି ଅଗ୍ନିକାଣ୍ଡକୁ ସପ୍ତାହେ ବିତିସାରିଥିଲେ ମଧ୍ୟ ଅସହାୟ ଚମ୍ପାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି କୌଣସି ସରକାରୀ ସହାୟତା। ସରକାରୀ ସ୍ତରରେ ଅଗ୍ନି ବିପନ୍ନଙ୍କୁ ସଙ୍ଗେ ସଙ୍ଗେ ସହାୟତା ମିଳିବାର ବ୍ୟବସ୍ଥା ରହିଥିଲେ ମଧ୍ୟ ଚମ୍ପାକୁ ପ୍ରଶାସନ ସହାୟତା ଯୋଗାଇ ଦେବାରେ ବିଳମ୍ବକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଅନ୍ୟପଟେ କଂଗ୍ରେସର ଜଟଣୀ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ସହାୟତା ଦେବା ପାଇଁ ନିବେଦନ କରିବେ। ସେଥିରେ ଦୁଇ ତିନିଟା ଗରିବ ଲୋକଙ୍କ ଘର ପୋଡ଼ି ଯାଇଛି, ତାକୁ କ୍ଷତିପୂରଣ ମୁଁ ମନ୍ତ୍ରୀ କହି ଯୁଆଡ଼ୁ ହେଲେ ସରକାରରେ କହିକି ସାହାଯ୍ୟ କରେଇବି। ସରପଞ୍ଚ ଆସିନାହାନ୍ତି, ଆର୍ଆଇ ଆସିଥିଲେ 4-5 ବେଳକୁ ଆସିଥିଲେ। ଆର୍ଆଇ ମୋତେ ସନ୍ଧ୍ୟା 7 ବେଳକୁ ଫୋନ୍ କଲେ, କହିଲେ ନାଇଁ ତାଙ୍କର ପଡ଼ିଲେ ପଲିଥିନ୍ ନେବେ ବୋଲି। ତାଙ୍କୁ ପଠେଇଥିଲି ଲୋକଙ୍କୁ, ସେମାନେ କିନ୍ତୁ ଗଲା ବେଳକୁ ଆଉ ଆର୍ଆଇ ତାଙ୍କୁ ପଲିଥିନ୍ ଦେଇନାହାନ୍ତି, ଫେରିକି ଆସିଛନ୍ତି। ତେବେ ଅଗ୍ନି ବିପନ୍ନ ଅସହାୟ ଚମ୍ପାଙ୍କୁ କେବେ ସରକାରୀ ସହାୟତା ମିଳୁଛି ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହିତ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।